ଭୂତକୋଠି ପାଲଟିଛି ଜଗନ୍ନାଥ ସୂତାକଳ, ଛିଣ୍ଡି ଯାଇଛି ପ୍ରଗତିର ଡୋର, ଦୁର୍ଦ୍ଦିନରେ ବୁଣାକାର ଖତ ଖାଉଛି ଲକ୍ଷାଧିକ ଟଙ୍କାର ସମ୍ପତ୍ତି, ସବୁ ଜାଣି ନିରବ ପ୍ରଶାସନ। ବୁଣାକାରଙ୍କ ଦୁଃଖର କାରଣ ସାଜିଛି ସ୍ଥାଣୁ କାରଖାନା। 1980 ମସିହାରେ କଟକ ତିଗିରିଆ ଅଞ୍ଚଳରେ ଏହି ଜଗନ୍ନାଥ ସୂତା କାରଖାନାର ଭୂମିପୂଜା ହୋଇଥିଲା। 52 ଏକରର ବିସ୍ତୀର୍ଣ୍ଣ ଜାଗାରେ ଗଢ଼ି ଉଠିଥିଲା କାରଖାନା। 1984 ମସିହାରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ଏହାର ଉଦ୍ଘାଟନ କରିଥିଲେ। କାରଖାନା ଚାଲିଲା, ଏସିଆ ମହାଦେଶର ଅନ୍ୟତମ ବୃହତ୍ତମ ଶିଳ୍ପରେ ସ୍ଥାନ ମଧ୍ୟ ପାଇଲା। କିନ୍ତୁ 2005 ମସିହାରେ ବନ୍ଦ ହୋଇଗଲା କମ୍ପାନୀ ଏବଂ ରୋଜଗାର ହରାଇଲେ ବୁଣାକାର। ଏବେ କାରଖାନାରେ ଆଉ କଳ ଚାଲୁନି, ରକ୍ଷଣାବେକ୍ଷଣ ଅଭାବରୁ ମେସିନ୍ ସବୁ ନଷ୍ଟ ହୋଇଗଲାଣି, କୋଠା ମଧ୍ୟ ଭାଙ୍ଗି ଭୂତକୋଠି ପାଲଟିଛି। ଜଗନ୍ନାଥ ସ୍ପିନିଂ ମିଲ୍ ଗୋଟେ ଇତିହାସ ଆମ ପାଇଁ ବର୍ତ୍ତମାନ ହୋଇଗଲା। ଆମେ ଯେତେବେଳେ ଯୁବକ ଅବସ୍ଥା ଥିଲୁ ସେତେବେଳେ ଦେଖିଛୁ ସୂତାକଳ ଚାଲୁଥିଲା, ଏବଂ 90 ଦଶକରେ ଯେତେବେଳେ ଆସିଲା, 90 ଦଶକ ପରେ ପରେ ଓଡ଼ିଶା ରାଜନୀତିରେ ନୂଆ ମୋଡ଼ ଆସିଲା, ରାଜନୈତିକ ପଟ ପରିବର୍ତ୍ତନ ହେଲା। ସେତେବେଳେ ସ୍ଥାନୀୟ ବିଧାୟକ ଏଠିକି ଆସିଲେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ତାଙ୍କରି ସମୟରେ ସେ ଯେତେବେଳେ ଭୋଟ ନିଶାରେ ତାଙ୍କର କିଛି ଏଠି ସେମାନେ ଶ୍ରମିକମାନଙ୍କୁ ତାଙ୍କ ହାତ ବାରିସି କଲେ, ଯେଉଁମାନେ କି କର୍ମଚାରୀ ସେମାନେ ଶ୍ରମିକ ଥିବେ କିନ୍ତୁ କାମ ନକରି ପ୍ରେଜେଣ୍ଟ ପକି ଆସି ବଜାର ଉପରେ ବୁଲିବେ, ଯାହାଦ୍ୱାରା କି ଶ୍ରମିକ ନିଜେ କାମ ନକରି ଏଠି ନେଇଗଲା, ମୂଲ ନେଇଗଲା। ଏମିତି ମିଲ୍ ଆସ୍ତେ ଆସ୍ତେ କ୍ଷତି ହେଲା, ରାଜନୈତିକ ଶିକାର ହୋଇଗଲା ସ୍ପିନିଂ ମିଲ୍, ଯାହାଦ୍ୱାରା କି ଆଜି ମିଲ୍ ବନ୍ଦ ହୋଇଗଲା। କମ୍ପାନୀ କାହିଁକି ବନ୍ଦ ହେଲା ତାହାର ପ୍ରକୃତ କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନି। କିଏ ଏହାକୁ ପ୍ରଶାସନିକ ଅବହେଳା କହୁଥିବା ବେଳେ ଆଉ କିଏ ରାଜନୈତିକ କାରଣକୁ ଦାୟୀ କରୁଛନ୍ତି। କିନ୍ତୁ କଳ ବନ୍ଦ ହେବା ପରଠାରୁ ବଢ଼ିଛି ପ୍ରବାସୀ ଓଡ଼ିଆ ଶ୍ରମିକଙ୍କ ସଂଖ୍ୟା। ଶତାଧିକ ଶିକ୍ଷିତ ବୁଣାକାର ରାହାନ ପାଇ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଉଛନ୍ତି। ତେବେ କାରଖାନାକୁ ପୁନରୁଦ୍ଧାର କରାଗଲେ ଶହ ଶହ ବୁଣାକାର କର୍ମନିଯୁକ୍ତି ପାଇପାରନ୍ତେ ବୋଲି ଦାବି ହେଉଛି। ଜାନକୀ ବଲ୍ଲଭ ପଟ୍ଟନାୟକ ତାଙ୍କର ଗୋଟେ ଲକ୍ଷ୍ୟ ଥିଲା ଯେ ମୁଁ ଓଡ଼ିଶାରେ 1000 ଦିନରେ 1000 ଶିଳ୍ପ କରିବି, ମୋର ଏଇ ଲୋକାଲ ଲୋକମାନେ, ଲୋକାଲ ଜନସାଧାରଣ କେମିତି ନିଯୁକ୍ତି ପାଇବେ, ସେ ଯେଉଁ ଲକ୍ଷ୍ୟ ତାଙ୍କର ଥିଲା ସେ ଲକ୍ଷ୍ୟ ପୂରଣ କରିବା ଭିତରେ ତାଙ୍କର ଉଦ୍ୟମାନରେ ଆଠଗଡ଼ ନୂଆପାଟଣାରେ ଗୋଟିଏ ଜଗନ୍ନାଥ ସ୍ପିନିଂ ମିଲ୍ ପ୍ରତିଷ୍ଠା କରିଥିଲେ। ତାକୁ ଏଇ BJD ସରକାର ଆସିବା ପରେ ଯେତେବେଳେ ଅଧିକ ରେଟ୍ ଥିବ, ୱେଷ୍ଟେଜ୍ ହୋଇଯାଇଥିବ, ସେତେବେଳେ ମାନେ ପରଚେଜ୍ କରିବେ, ଯେଉଁଟାକି ଲସ୍ ଦେଖେଇଲେ, ଠିକ୍ ଭାବରେ ସଠିକ୍ ଢଙ୍ଗରେ ପରିଚାଳନା କରିଲେ ନାହିଁ। ଏବଂ ଜାନକୀ ବାବୁ କଂଗ୍ରେସର ଥିଲାବେଳେ ଯେ କରିଥିଲେ ବୋଲି ତାଙ୍କର ଗୋଟେ ସେଇ ରୋଗ, ସେଇ ଅହଙ୍କାର ରହିକି ସେଇଟାକୁ ବନ୍ଦ କରିଦିଆଗଲା। ଯିଏ ଶହ ଶହ ପରିବାରର କଥା ବୁଝୁଥିଲା ସିଏ ଏବେ ବନ୍ଦ, ଆଉ ତା ସହ ବନ୍ଦ ହୋଇଯାଇଛି ବୁଣାକାରଙ୍କ ଜୀବନ ଜୀବିକା। ତେବେ କାରଖାନା ବନ୍ଦ ପାଇଁ ଦାୟୀ କିଏ? କ'ଣ ପାଇଁ କଳର ପୁନରୁଦ୍ଧାର ବିଷୟରେ ଚିନ୍ତା କରିନାହାନ୍ତି ରାଜ୍ୟ ସରକାର? କାହା ଚାପରେ ଖୋଲୁନି କଳର ତାଲା? ଜଗୁଆଳି ହାତରେ ଜଗନ୍ନାଥ ସୂତା କାରଖାନା, ଯାହାକି ଚିନ୍ତାରେ ବୁଣାକାର କାରିଗରମାନେ। ଆଗାମୀ ଦିନରେ ଦେଖିବାକୁ ବାକି ରହିଲା ରାଜ୍ୟ ସରକାର ଏ ଜଗନ୍ନାଥ ସୂତା କାରଖାନାକୁ କେବେ କରୁଛନ୍ତି ପୁନରୁଦ୍ଧାର। ଆଠଗଡ଼ରୁ ସୁଶାନ୍ତ ସାହୁ, ଅର୍ଗସ୍ ନ୍ୟୁଜ୍।